ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ମଧ୍ୟପ୍ରଦେଶର ପ୍ରଥମ ମୌସୁମୀ ପହଞ୍ଚି ସାରିଛି, ଫଳରେ ରାଜ୍ୟରେ ପ୍ରବଳ ବର୍ଷା ହୋଇଥିଲା। ସିଙ୍ଗ୍ରାଉଲି ଜିଲ୍ଲାର ଏକ ଗାଁରେ ପ୍ରବଳ ବର୍ଷା ମଧ୍ୟରେ ଡ୍ରେନ୍ ପାର ହୋଇଥିଲା ବେଳେ 4 ଜଣ ଭାସିଯିବାର ଖବର ବର୍ତ୍ତମାନ ସାମ୍ନାକୁ ଆସିଛି। ଏହି ସମୟରେ 2 ଜଣ ନାବାଳିକା ନିଖୋଜ ହୋଇଥିଲା ବେଳେ 2 ଜଣ ମହିଳାଙ୍କ ମୃତ୍ୟୁ ଘଟିଥିବା ନେଇ ଶନିବାର ପୋଲିସ ସୂଚନା ଦେଇଛି। ସରାୟ ଥାନା ଅଧିକାରୀ କହିଛନ୍ତି ଯେ ଏମାନଙ୍କ ମଧ୍ୟରୁ ଜଣେ ପହଁରିବାର ସଫଳ ହୋଇଥିଲା ବେଳେ 2 ମହିଳାଙ୍କର ମୃତଦେହ ଉଦ୍ଧାର କରାଯାଇଛି ଏବଂ ଜଣେ 9 ବର୍ଷର ବାଳିକା ନିଖୋଜ ଅଛନ୍ତି। ଶୁକ୍ରବାର ସନ୍ଧ୍ୟାରେ ଜିଲ୍ଲା ମୁଖ୍ୟାଳୟଠାରୁ ପ୍ରାୟ 70 କିଲୋମିଟର ଦୂରରେ ଥିବା କୁନି ଗ୍ରାମରେ ଏହି ଘଟଣା ଘଟିଥିଲା। ଏମାନେ ସମସ୍ତେ କାଠ ସଂଗ୍ରହ କରିବାକୁ ଜଙ୍ଗଲକୁ ଯାଇଥିଲେ, ଏବେଳେ ବର୍ଷାରେ ଫସି ଯାଇଥିଲେ। ନିଖୋଜ ଥିବା ନାବାଳିକାଙ୍କୁ ଖୋଜ ଚାଲିଛି ବୋଲି ଅଧିକାରୀ କହିଛନ୍ତି। ନିଶ୍ଚିତ ଭାବରେ ଆମେ କହିପାରିବା, କାରଣ ବର୍ତ୍ତମାନ ଯେଉଁ ମୌସୁମୀ ଆସିଛି ତା'ର ମୌସୁମୀର ଯେଉଁ ଭୟଙ୍କର ରୂପ ଅଲରେଡ଼ି କିଛିଟା ସେ ଦେଖେଇ ସାରିଲାଣି, କାରଣ ଆରି ଭିତରେ ପ୍ରଥମ ମୌସୁମୀ ଯେଉଁ ମଧ୍ୟପ୍ରଦେଶରେ ପହଞ୍ଚିଥିଲା ତ ରାଜ୍ୟରେ ପ୍ରବଳ ବର୍ଷା ହେବାରୁ 4 ଜଣ ଭାସି ଯାଇଛନ୍ତି, 2 ଜଣ ମହିଳାଙ୍କର ମଧ୍ୟ ମୃତ୍ୟୁ ହୋଇସାରିଲାଣି, ଆଉ ଜଣେ ମଧ୍ୟ ନାବାଳିକା ନିଖୋଜ ହୋଇଥିବା ଯେଉଁଟା ପୋଲିସ କହିଛନ୍ତି। ନିଶ୍ଚିତ ଭାବରେ ଆମ ଓଡ଼ିଶା ଉପକୂଳ ଅଲରେଡ଼ି ଛୁଇଁ ସାରିଲାଣି ବାତ୍ୟା, ଆଜିଠାରୁ ହିଁ ବର୍ଷା ଆମ ଓଡ଼ିଶାରେ ବହୁତ ଜୋରେ ହେବାର ଅଛି। ସେଥିପାଇଁ ଆପଣମାନେ ମଧ୍ୟ ସୁରକ୍ଷିତ ରୁହନ୍ତୁ, ଘରେ ରୁହନ୍ତୁ, ବର୍ଷା ସମୟରେ ବାହାରକୁ ହିଁ ଯାଆନ୍ତୁ ନାହିଁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଯଦି ନିଶ୍ଚିତ ଭାବରେ ସେୟାର କରନ୍ତୁ, ତା ସହିତ ଲାଇକ୍ ମଧ୍ୟ କରନ୍ତୁ, ତା ସହିତ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।